ଦକ୍ଷିଣ ଓଡ଼ିଶାରେ ବନ୍ୟା ବିତ୍ପାତ, ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ ଗୋଦାବରୀ, ସାବେରୀ ଓ ସିଲେରୁ ନଦୀ ଫୁଲି ଉଠିବାରୁ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ଜଳବନ୍ଦୀ। ଲଗାଣ ବର୍ଷାର ପ୍ରଭାବରେ ଅଶାନ୍ତ ଗୋଦାବରୀ। ଗୋଦାବରୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ମୋଟୁ ତହସିଲର ଅନେକ ଗାଁ ଜଳମଗ୍ନ। ଗତ 15 ତାରିଖ ଦିନ କଙ୍ଗୁରକୋଣ୍ଡା ପୋଲ ଉପରେ ଭାସି ଯାଇଥିବା ମିନି ଟ୍ରକ୍ଟିକୁ ଲୋକେ ପାଣିରୁ ଉଦ୍ଧାର କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଗତ 3 ଦିନ ହେଲା ଟ୍ରକ୍ଟି ପାଣିରେ ବୁଡ଼ି ରହିଥିଲା। ସେହିପରି ଆଜି ସକାଳେ ସାବେରୀ ନଦୀର ଅକାତ ପାଣିରେ ପଡ଼ିଆ ପଞ୍ଚାୟତ ଅନ୍ତର୍ଗତ ବଜାଗୁଡ଼ା ଗାଁର କିଛି ଲୋକେ ଜଳଘେରରେ ଫସି ରହିଥିଲେ। ତେବେ ଖବର ପାଇ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଛି। ଜିଲ୍ଲାରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଏସ୍ଆର୍ସି। ଏରିଏଲ୍ ସର୍ଭେ ପରେ ବନ୍ୟା ଯୋଗୁଁ ହୋଇଥିବା ପରିସ୍ଥିତି ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 933 ଭିଲେଜ୍ ଆଫେକ୍ଟେଡ୍ ହୋଇଛି ଏବଂ ହାଉସ୍ ଡ୍ୟାମେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରିଲିମିନାରି ରିପୋର୍ଟ ଆସିଛି 321 ହାଉସ୍ ଡ୍ୟାମେଜ୍ ହୋଇଛି। ବିଭିନ୍ନ ଜାଗାରେ ପାଣି ପଶିଛି। ଅଫିସର୍ସମାନଙ୍କ ସହିତ ପ୍ରାୟ 45 ମିନିଟ୍ ଧରିକି ଆମେ ଆଲୋଚନା କଲୁ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେତେ ଶୀଘ୍ର ମାନେ ଗୋଟେ ଫାଇନାଲ୍ ରିପୋର୍ଟଟି ଦେଲେ ତାକୁ ସେହି ହିସାବରେ ସରକାର ଯେମିତି ଫଣ୍ଡସ୍ ରିଲିଜ୍ କରିବା କଥା ଆଜ୍ ପର୍ ଦି ନର୍ମସ୍ ସେହି ହିସାବରେ ଫଣ୍ଡସ୍ ରିଲିଜ୍ କରାଯିବ। ବର୍ଷା ହେଲେ ପାଣି ତ ଆସିବ, ପାଣି ଆସିଲେ ଲୋ ଲେବୁଲ୍ ବ୍ରିଜ୍ ଯେଉଁଠି ଥିବ ସମର୍ଜ ହେଇପାରେ, କିନ୍ତୁ ଚେଷ୍ଟା କରିବା ଧନଜୀବନକୁ କେତେ କମ୍ କ୍ଷତି ଘଟାଇବା ସେହି ଚେଷ୍ଟା ସମସ୍ତେ କରିବେ ଏବଂ ଆବଶ୍ୟକୀୟ ପଦକ୍ଷେପ ଯାହା ନେବା ଦରକାର ସେମାନଙ୍କୁ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ପ୍ରାଧିକୃତ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବୌଦ୍ଧର ତେଲ ନଦୀର ବନ୍ୟା ପାଣି ମହାନଦୀରେ ପ୍ରବେଶ କରିବା ଯୋଗୁଁ ମହାନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। ଜିଲ୍ଲାର ହରଭଙ୍ଗା ବ୍ଲକର 30ରୁ ଉର୍ଦ୍ଧ ଗାଁର ଲୋକେ ପ୍ରଭାବିତ। ହୀରାକୁଦ ଜଳଭଣ୍ଡାରରୁ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବାରୁ ହରଭଙ୍ଗା ବ୍ଲକର ଜଗନ୍ନାଥ ସଡ଼କର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ବେଳେ ବୁଡ଼ି ରହିଛି ଶହ ଶହ ଏକର ଚାଷ ଜମି। ଏବେ ମହାନଦୀ ପାଣି ପୁରା ସିଆଡ଼େ ଉପର ମୁଣ୍ଡରୁ ଆସିକି ପାଣି ଯାଉଛି, ସବୁଆଡ଼େ ବୁଡ଼ି ଯାଇ ସାରିଲାନ, ଲାଗିଯାଇ ସାରିଲାନ ଘର ପାଖାପାଖି। ଏବେ କେମିତି କାଣ କରାଯିବା, ସବୁ ଚାଷବାସ ସବୁ ବୁଡ଼ିଗଲା। ତାପରେ ଏବେ ସୁବିଧା ଆରାମ କିଛି ପାଇପାରୁନି, କିଆଡ଼େ ଯାଇପାରୁନି, କିଆଡ଼େ ଆସିପାରୁନି। ତାପରେ ବହୁତ ହଇରାଣ ହେଇକି ଆମେ ରହିଯାଇ ସାରିଲୁଣି। ଉପର ମୁଣ୍ଡରେ ପାଣି ବର୍ଷା ଲାଗି ରହିଥିବାରୁ ତଳ ଲେବର ମାନେ ଅଛନ୍ତି, ନଦୀ ଗୁଡ଼ା ସବୁ ଫୁଲି ଉଠିକି ମହାନଦୀର କୋଣ ବା ଅଣକୋଣ ଯେତିକି ବାହାରି ପାଣି ବାହାରି ପଡ଼ୁଛି, ତା ସହିତ ରାସ୍ତା ବାସ୍ତା ସବୁ ପ୍ଲଗ୍ ହୋଇଯାଇଛି କିଛିଟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର 80ରୁ ଅଧିକ ଅଞ୍ଚଳରେ ବର୍ଷା ଜାରି ରହିଛି। ସେପଟେ ଆସନ୍ତା 19 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଫଳରେ ଆସନ୍ତା 4 ତାରିଖ ଦିନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆଜି 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାର 1-2 ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଅଗଷ୍ଟ 19 ତାରିଖ ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। नॉर्थ बे ऑफ बंगाल में एक लो प्रेशर कल का तक होने का चांसेस है, तो इसका प्रभाव में हमारा जो फोरकास्ट है अगला 24 घंटा के लिए, अगला 24 घंटा में उड़ीसा का नॉर्थ इंटर उड़ीसा का सभी डिस्ट्रिक्ट्स में हल्का से मध्यम सभी जगह में होने का बारिश होने का चांसेस है। ସେପଟେ ଅଗଷ୍ଟ 21 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।